ଦେବନତା ଗାଁକୁ ଆଇଛୁ କି? ବେ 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 I do not like it ବେ My name is Michael ଅନନ୍ତା ତୁ ଶଳା ବୁଢା ମତେ ବେ କହୁଛୁ? ଗଲା ସୂର୍ଯ୍ୟ ଆସିଗଲା ଛାଇ ତୁ ଶଳା ମତେ ବୁଢା ଡାକୁଛୁ ତତେ ଠିଆ ଠିଆ ଦେବି କି? ବୁଢା ତ ନାଗିବା କଥା ନି କଥାରେ ଅଛି ପୁରା ଟୁକା ଉଠୁ ଉଠୁ ବୁଢା ଦେଇକୁ କିରେ ଭାଇ ଗାଁକୁ ଆସିଛୁ କିରେ? ଆଉ ଅନଦା ଭାଇ ଏଥର ଗାଁ ବି ଆମର ଆଉ କାଉଣ୍ଟର ବି ଆମର ଏଥର ବାକାଡି ଲେବଲ ଖାଲି ଭିଡିବ ଆଉ ହେଲା ଆଉ ଭାଇ ଖରାପ ଭାବିଲି ଖରାପ କାହିଁ ଭାବି ଏଟା ବର୍ଷକୁ ଥରେ ଆସିଛି ଅନନ୍ତା ଆସ ମିଶି ମାରିଦବ ତା ଗାଁ